ପୂର୍ବ ଶ୍ଲୋକରେ ଆମ୍ଭେମାନେ ଆଲୋଚନା କରିଥିଲେ, ଜାଣିଥିଲେ ଯେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ମୋର ପ୍ରିୟ କୃଷ୍ଣ, ମୁଁ ମୋର ଆତ୍ମୀୟ ସୌଜନ୍ୟମାନଙ୍କୁ ମୋ ସମ୍ମୁଖରେ ଠିଆ ହୋଇ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଥିବାର ଦେଖି ମୋର ଦେହ ଥରି ଉଠୁଛି ଆଉ ମୋର ମୁଖ ଶୁଖି ଯାଉଛି। ଆଜି ଜାଣିବା ଭଗବଦ ଗୀତା ଅଧ୍ୟାୟ 1 ଶ୍ଲୋକ 29। ପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ ଗାଣ୍ଡୀବଂ ସଂସତେ ହସ୍ତାତ୍ ତ୍ୱକ୍ ଚୈବ ପରିଦେହତେ। ତ ଅର୍ଥାତ୍ ଅର୍ଜୁନ ପୁଣି କହୁଛନ୍ତି ଯେ ମୋର ଶରୀର କମ୍ପି ଉଠୁଛି, ମୋର ରୋମ ଟାଙ୍କୁରି ଉଠୁଛି, ଆଉ ମୋତେ ମୋ ହାତରୁ ଗାଣ୍ଡୀବ ଧନୁ ଖସି ଯାଉଛି, ମୋ ଚମ ସବୁ ଦଗ୍ଧୀଭୂତ ହୋଇଯାଉଛି, ପୋଡ଼ି ଯାଉଛି। ଏଠାରେ ଦୁଇ ପ୍ରକାର ଶରୀର କମ୍ପନ ଅଛି, ସେପରି ଦୁଇ ପ୍ରକାର ରୋମାଞ୍ଚ ବି ଅଛି। ରୋମ ଟାଙ୍କୁରି ଉଠେ ଯେତେବେଳେ ଆମ୍ଭେମାନେ ଅତ୍ୟଧିକ ଭୟଭୀତ ହୋଇଯାନ୍ତି, ଆଉ ସେତେବେଳେ ବି ମଧ୍ୟ ଟାଙ୍କୁରି ଉଠେ ଯେତେବେଳେ ଆଧ୍ୟାତ୍ମିକ ଦିବ୍ୟ ଅନୁଭୂତି ହୁଏ। କିନ୍ତୁ ଏଠାରେ ଆଧ୍ୟାତ୍ମିକ ଦିବ୍ୟ ଅନୁଭୂତିର ଭୟର କୌଣସି ସ୍ଥାନ ନାହିଁ। ସେଥିପାଇଁ ଏଠାରେ ବୁଝିବାକୁ ପଡ଼ିବ ଯେ ଅର୍ଜୁନ ମୃତ୍ୟୁର ଭୟରେ ତାଙ୍କର ରୋମ ଟାଙ୍କୁରି ଉଠୁଛି, ତାଙ୍କର ଆତ୍ମୀୟ ସୌଜନ୍ୟଙ୍କ ମୃତ୍ୟୁଙ୍କର ଭୟରେ। ତ ଅର୍ଜୁନ ଏଠି ଭୌତିକତା ପାଇଁ, ଭୌତିକର ଆସକ୍ତିରେ ସେ ଏମିତି ଭୟଭୀତ ହୋଇପଡ଼ିଛନ୍ତି। ସେଥିପାଇଁ ତାଙ୍କୁ ଏ ଅନୁଭୂତି ହେଉଛି। ବେଳେବେଳେ ଦେଖିବେ ଆପଣ ଅତ୍ୟଧିକ ଭୟ ପାଇଲେ, ଭୟରେ ଆପଣଙ୍କର ହାତ, ଆପଣଙ୍କର ଦେହର ସମସ୍ତ ଚମ ଜଳିଲା ଭଳି ଲାଗିବ, ଆପଣଙ୍କ ରୋମ ଗୁଡ଼ା ଟାଙ୍କୁରି ଉଠିବ। ସେହିପରି ଅର୍ଜୁନଙ୍କର ବି ସେଇ ଅବସ୍ଥା ଏଠାରେ ହେଇଯାଇଛି। ତ ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ଦେଖନ୍ତୁ କିପରି ମୋର ଏ ଦେହ ହାତ କମ୍ପୁଛି, ଆଉ ମୋର ରୋମ ଟାଙ୍କୁରି ଉଠୁଛି, ମୋ ଚମଗୁଡ଼ା ଜଳିଲା ପରି ଲାଗୁଛି। ଆଉ ତାଙ୍କ ନିଜ ହାତରୁ ଗାଣ୍ଡୀବ ଧନୁ, ଯେଉଁ ଧନୁରେ ସେ ଯୁଦ୍ଧ କରନ୍ତି, ସେ ଧନୁ ଖସି ଯାଉଛି। ଏମିତି ନୁହେଁ ଯେ ଅର୍ଜୁନ ଆଗରୁ କେବେ ଯୁଦ୍ଧ କରିନାହାନ୍ତି। ଅର୍ଜୁନ ବହୁତ ଯୁଦ୍ଧ କରିଛନ୍ତି, ଆଉ ସିଏ ଗୋଟେ ଦକ୍ଷ ଯୋଦ୍ଧା ମଧ୍ୟ। କିନ୍ତୁ ଏଠାରେ କଥା କିଛି ଅଲଗା। ଏଠାରେ ତାଙ୍କର ନିଜ ଆତ୍ମୀୟ ସୌଜନ୍ୟମାନଙ୍କ ସହ ସେ ଯୁଦ୍ଧ କରିବାକୁ ଯାଉଛି। ସେଇଥିପାଇଁ ସେ ତାଙ୍କର ଏଇ ଭୟ ତାଙ୍କ ମନ ଭିତରେ ଆସିଛି। ତ ଆଜି এই ଶ୍ଲୋକରେ ଏତିକି। ପୁଣି ପରବର୍ତ୍ତୀ ଶ୍ଲୋକରେ ଆମେ ଆଲୋଚନା କରିବା। ଧନ୍ୟବାଦ।